ସମ୍ଭାବନା ସୃଷ୍ଟି କରିଛନ୍ତି ଶ୍ୟାମଳୀ। ପ୍ରତିକୂଳ ସ୍ରୋତ ସହ ସଂଘର୍ଷ କରି ପାଇଛନ୍ତି ସଫଳତା। ରବିବାର ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ 552 ନମ୍ବର ସହ ଏ ଗ୍ରେଡ୍ ରଖି ପ୍ରେରଣା ପାଲଟିଛନ୍ତି ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶ୍ୟାମଳୀ ଗୀତାଞ୍ଜଳି ସରକାର। ଶ୍ରମ ଓ ସାଧନା କରି ସଫଳତାର ସୁନାବ ମେଳଭୂମିରେ ପହଞ୍ଚୁଛନ୍ତି ଶ୍ୟାମଳୀ, ଯେଉଁଠି ସମସ୍ତେ ତାଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରୁ ଉଠିଯାଇଥିଲା ବାପାଙ୍କ ହାତ। ବେଳ ସରିବା ଆଗରୁ ସେପୁରକୁ ବାହୁଡ଼ି ଯାଇଥିଲେ ପିତା। କ୍ୟାନ୍ସର ସହିତ 6 ବର୍ଷର ସଂଘର୍ଷରେ ହାରିଯାଇଥିଲେ ସେ। ମୁରବୀଙ୍କୁ ହରାଇ ପରିବାର ବେସାହାରା ହୋଇଯାଇଥିବା ବେଳେ ମନକୁ ଦୃଢ଼ କରି ଶ୍ୟାମଳୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ତାଙ୍କର ମା। ଶ୍ୟାମଳୀଙ୍କ ପାଇଁ ସେ ପାଲଟିଥିଲେ ମୁରବୀ, ପାଲଟିଥିଲେ ଉଭୟ ମା ଓ ବାପା। ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରିବା ସହିତ ଝିଅକୁ ମଣିଷ କରିବା ପାଇଁ ନେଇଥିଲେ ସଂକଳ୍ପ। ଆଜି ମ୍ୟାଟ୍ରିକ୍ ଫଳ ବାହାରିବା ପରେ ଆବେଗିକ ହୋଇଛନ୍ତି ଶ୍ୟାମଳୀ। ପ୍ରତିକ୍ରିୟା ଦେବା ବେଳକୁ ତାଙ୍କ ଆଖିରୁ ଝରି ଆସିଛି ଲୁହ। ଭବିଷ୍ୟତରେ ଡାକ୍ତରୀ ପଢ଼ି ନ୍ୟୁରୋ ସର୍ଜନ ହେବା ରହିଛି ତାଙ୍କର ଲକ୍ଷ୍ୟ। 9th 10th ସେଇଟା ହିଁ ଗୋଟେ ମାନେ ବହୁତ ହି ସିରିୟସ୍ ଟାଇମ୍, ସେଇଟା ଗୋଟେ ଷ୍ଟୁଡେଣ୍ଟ ପାଇଁ ସେଇ ପାଠଟା ବହୁତ ହି ଟଫ୍। ସେଇ ଟାଇମ୍ରେ ବାବା ଛାଡ଼ିକି ଚାଲିଗଲେ, ଆଉ ମା ବି ଗୋଟେ ପ୍ରାଇଭେଟ୍ ସ୍କୁଲରେ ପ୍ରାଇମେରୀ ଟିଚର୍, ତ ଫିନାନ୍ସିଆଲ୍ କଣ୍ଡିସନ୍ ସେତେ ଭଲ ନୁହଁ। ତ ସେବେଠୁ ହିଁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା। ସେବେଠୁ ବାବାଙ୍କର ତ ଛୋଟବେଳେ ଇଚ୍ଛା ଥିଲା ଝିଅ ବଡ଼ ହେଇକି ସିଓର ନାଁ କରିବ। ବାବା ଚାଲିଗଲା ପରେ ହୁଏତ ବେଶୀ ରିଅଲାଇଜ୍ କରିଥିଲି କି ହଁ, ବାବାଙ୍କ ସେ ସ୍ୱପ୍ନଟାକୁ କେବଳ ବାବା ନୁହେଁ, ଘରେ ସମସ୍ତଙ୍କର, ମାଆ ବାବା ସମସ୍ତେ ବନ୍ଧୁବାନ୍ଧବ ସମସ୍ତଙ୍କର ଇଚ୍ଛା ଅଛି କି ମୁଁ ଆଗକୁ ଯାଇକି ବହୁତ ଭଲ ପରଫର୍ମ କରିବି, ବହୁତ ଭଲ ନାଁ କରିବି। ବାବା ଚାଲିଗଲା ପରେ ରିଅଲାଇଜେସନ୍ଟା ଟିକିଏ ବେଶୀ ହେଇଥିଲା। ବ୍ରେନ୍ ଉପରେ ଇଣ୍ଟରେଷ୍ଟ ବହୁତ ଅଛି, ତ ନ୍ୟୁରୋ ସର୍ଜନ୍ ହେବି ବୋଲି ଆଶା ରଖୁଛି। ଶ୍ୟାମଳୀ ପିଲାଟି ଦିନରୁ ମେଧାବୀ, ବିନା କୋଚିଂ ଓ ବିନା ଟ୍ୟୁସନରେ ସେ ପାଇଛନ୍ତି ସଫଳତା। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ସେ ମାନି ନାହାନ୍ତି ହାର, ଶିକ୍ଷକ ଓ ସହପାଠୀଙ୍କ ସହଯୋଗ ଆରମ୍ଭରୁ ସେ ପାଇଛନ୍ତି। ଅନୁଶାସନ ଓ ଶୃଙ୍ଖଳାକୁ ଆରମ୍ଭରୁ ମାନୁଥିବାରୁ ଅଭାବ ସତ୍ତ୍ୱେ ଅନେକ ଉପରେ ସେ ପକାଇଛନ୍ତି ପ୍ରଭାବ। କ୍ୟାମ୍ପସ୍ ଭିତରେ ଓ କ୍ୟାମ୍ପସ୍ ବାହାରେ ସେ ନିଜର ସୁଗୁଣ ପ୍ରଦର୍ଶିତ କରି ବିଦ୍ୟାଳୟ ପାଇଁ ସୁନାମ ଆଣିଥିବା କହିଛନ୍ତି ତାଙ୍କର ଶିକ୍ଷକ ଓ ସହପାଠୀ। ବାପାଙ୍କର ଯେହେତୁ ଦେହାନ୍ତ ହୋଇଗଲା ପରେ, ଆଉ ତାଙ୍କ ମା ଏକମାତ୍ର ଝିଅ ତାଙ୍କ ମା ବାପାଙ୍କର ସେଥିରେ ଅଛନ୍ତି ବର୍ତ୍ତମାନ। ତାଙ୍କ ମା ବହୁତ ମାନେ ସଂଘର୍ଷ ଭିତରେ ପିଲାଟିକୁ ପଢ଼ାଉଛନ୍ତି, ଆଉ ତାର ବି ବହୁତ ଉଚ୍ଚ ଆଶା ଅଛି, ଆଗକୁ ଯିବାର ସ୍ୱପ୍ନ ଅଛି। ସେ ପାଠ ପଢ଼ା ସହିତ ତା'ର ଅନ୍ୟାନ୍ୟ ଯେଉଁ କହନ୍ତି କେଉଁ କରିକୁଲାର ଆକ୍ଟିଭିଟିଜ୍, ଅର୍ଥାତ୍ ସେ ଆମର କୁଇଜ୍ ଆଉ ତା'ର ଡିବେଟ୍ ଏସ୍ଏ ଏସବୁ କମ୍ପିଟିସନ୍ରେ ଭାଗ ନିଏ। ଆମର ବିଜ୍ଞାନର ଯେତେ ପ୍ରକାର ଆମର ସବୁ ଏକ୍ଜିବିସନ୍ ହୁଏ, ଆମର ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ ହୁଏ, ଏସବୁରେ ମଧ୍ୟ ସେ ଭାଗ ନେଇଛି, ଅନ୍ୟ ପୁରସ୍କୃତ ମଧ୍ୟ ହେଇଛି। ତା ନାଁ ହେଉଛି ଶ୍ୟାମଳୀ ଗୀତାଞ୍ଜଳି ସରକାର। ସେ ବି ବହୁତ ଶାନ୍ତ ମାନେ ଧୀରସ୍ଥିର ପିଲା। କ୍ଲାସ୍ରେ ମୁଁ ବି ଜାଣିନଥିଲି ସିଏ ଏତେ ଭଲ କରୁଥିବ ବୋଲି, ମୁଁ କାରଣ ଅଲଗା ପିଲାଙ୍କଠୁ ମୁଁ ଆଶା ରଖିଥିଲି, କିନ୍ତୁ ତା ଭିତରେ ସିଏ ମାନେ ସବୁଠୁ ଟପ୍ ଭଲ କରିଛି, ତେଣୁ ମୋର ଆଶୀର୍ବାଦ ତା ପାଇଁ ଅଛି। ଯାହା ହେଉ ସେ ବହୁତ ମାନେ କିନ୍ତୁ ତାର ଲେବର ଯୋଗୁଁ ସେ ନିଜ ଚେଷ୍ଟାରେ ସେ ପାଇଛି। ଶ୍ୟାମଳୀଙ୍କ ଭଳି ମେଧାବୀ ଝିଅମାନଙ୍କ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଦେଖାଇଛି ସ୍ୱପ୍ନ। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ଶ୍ୟାମଳୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।